ଶୁଭ ସନ୍ଧ୍ୟା ପିଲାମାନେ। ଆଜି ଆମର ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମହାନ୍ତିଙ୍କ ଦାନା ପାଣି ଉପନ୍ୟାସ ଉପରେ ଆଲୋଚନା କରିବା। ଏହି ଉପନ୍ୟାସଟି 1955 ମସିହାରେ ପ୍ରକାଶ ପାଇଥିଲା। ଏହା ଏକ ବାସ୍ତବଧର୍ମୀ ଉପନ୍ୟାସ। ଆଧୁନିକ ମଣିଷ ପଦୋନ୍ନତି ଓ ନିଜର ବିଳାସ ବ୍ୟସନ ପାଇଁ ତାର ନୈତିକ ଜ୍ଞାନ ଓ ସାଂସ୍କୃତିକ ମୂଲ୍ୟବୋଧକୁ ହ୍ରାସ କରିଥାଏ, ସେଇ କଥା ବଳିଦତ୍ତ ଚରିତ୍ର ମାଧ୍ୟମରେ ଦର୍ଶାଇ ଦିଆଯାଇଛି। କ୍ଷମତା ଲିପ୍ସୁ ମଣିଷ ଅନ୍ୟାୟ ଓ ଶୋଷଣର ପଥ ବାଛିଛି ଓ ଉପରିସ୍ଥ କର୍ମଚାରୀଙ୍କୁ ଖୁସି କରିବା ପାଇଁ ସବୁ ତ୍ୟାଗ କରି ଦାସତ୍ୱକୁ ଆପଣେଇଛି। ନିଜ ବଂଶ ପରମ୍ପରା, ଆଦର୍ଶ, ମାନବିକତା, ସ୍ତ୍ରୀ, ପରିବାର ସମସ୍ତଙ୍କୁ ପଛରେ ପକାଇ ଦିଏ ଚାକିରି ଜୀବନରେ ଆଗକୁ ଯିବା ପାଇଁ। ଏହିପରି ଏକ ଚରିତ୍ର ବଳିଦତ୍ତ, ଯିଏକି 4 ଫୁଟ 9 ଇଞ୍ଚର ଛୋଟିଆ ମଣିଷଟିଏ। ପାଠ ଅଧିକ ପଢ଼ିନାହିଁ, କିନ୍ତୁ ବୁଦ୍ଧି ବଳରେ ସାହେବମାନଙ୍କୁ ଆପଣେଇ ନେଇଛି। ସେମାନଙ୍କୁ ଖୁସି କରାଇବା ପାଇଁ ନିଜ ସ୍ତ୍ରୀକୁ ମଧ୍ୟ ସେମାନଙ୍କ ନିକଟକୁ ପଠାଇଛି। ପ୍ରଥମେ ସେ ଏଥିପାଇଁ ଅସମ୍ମତି ପ୍ରକାଶ କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ତାର ସ୍ତ୍ରୀ ରଣଜିତ ବାବୁଙ୍କ ଭଉଣୀ ମିଲି ଓ ନିଲି ସହ କ୍ଲବ ଯାଇଛି, ଇଂରାଜୀ ଶିଖିଛି, ମିଷ୍ଟର ଶର୍ମା ଓ ରଣଜିତ ବାବୁଙ୍କ ସହ ଟେନିସ୍ ଖେଳିଛି। ସରୋଜିନୀ ହୋଇଛି ନାରୀ ମଙ୍ଗଳ ସମିତିର ପ୍ରଧାନ କର୍ମୀ। ସମିତିର ଉଦ୍ଘାଟନରେ ସେ ମିଷ୍ଟର ଶର୍ମାଙ୍କୁ ଫୁଲମାଳ ପିନ୍ଧାଇଛି। ଥରେ ସନ୍ଧ୍ୟାରେ ରଣଜିତ ବାବୁ ଓ ମିଷ୍ଟର ଶର୍ମାଙ୍କ ସହ ସରୋଜିନୀ ବ୍ୟବସାୟୀ ସକଲତୱାଲଙ୍କ ଘରେ ଆୟୋଜିତ କକଟେଲ ପାର୍ଟିକୁ ଯାଇଛି। ସେଇଠାରେ ରଣଜିତ ବାବୁ ଓ ମିଷ୍ଟର ଶର୍ମା ବଣକୁ ଶିକାର କରିବାକୁ ଯାଇଛନ୍ତି। ରାତି ଅଧରେ ମିଷ୍ଟର ଶର୍ମାଙ୍କର ମୃତଦେହ ଧରି ରଣଜିତ ବାବୁ ଫେରିଛନ୍ତି। ମିଷ୍ଟର ଶର୍ମା ନିଜ ଅସାବଧାନତା କାରଣରୁ ନିଜେ ନିଜେ ମୃତ୍ୟୁବରଣ କରିଥିବା ମିଥ୍ୟା ଗୁଜବ ରଣଜିତ ବାବୁ କହିଛନ୍ତି ସମସ୍ତଙ୍କ ଆଗରେ। ଏପଟେ ବଳିଦତ୍ତ ଚାକିରିରେ ପ୍ରମୋସନ ପାଇଛି, ଶର୍ମାଙ୍କର ଦାମିକା ଗାଡ଼ି କିଣିଛି, ବଡ଼ ବଙ୍ଗଳାରେ ରହିଛି, କିନ୍ତୁ ଶାନ୍ତି ନାହିଁ ତା ଜୀବନରେ। ନିଜର ପତ୍ନୀ ଅନ୍ୟ ବାବୁମାନଙ୍କ ସହ ବାହାରକୁ ଯାଇଛି। ଶେଷରେ ଅନ୍ୟ ପୁରୁଷର ଔରସରୁ ସେ ହୋଇଛି ଅନ୍ତସତ୍ତ୍ୱା। ଏଥିପାଇଁ ବଳିଦତ୍ତ ନିଜକୁ ନିଜେ ବହୁ ପ୍ରଶ୍ନ ପଚାରିଛି। ତାର ମୁଣ୍ଡକୁ ଦୁଇ ହାତରେ ଚାପି ଧରି ଚିତ୍କାର କରିଛି। ହେଲେ କ'ଣ ହେବ, ପତ୍ନୀ ସରୋଜିନୀଙ୍କୁ ରୋକିବାର ଶକ୍ତି ସେ ହରାଇ ବସିଛି। ତାର ଅଧିକାର ଆଉ ନାହିଁ। ସେ ସବୁ ସତ୍ତ୍ୱେ ମଧ୍ୟ ସେ ସରୋଜିନୀକୁ ଧୈର୍ଯ୍ୟ ଶିଖାଇଛି, ତାର ଯତ୍ନ ନେଇଛି। କିନ୍ତୁ ଘରକୁ ଫେରି ଦେଖିଛି ସରୋଜିନୀ ସାନ୍ଧ୍ୟ ଭ୍ରମଣରେ ରଣଜିତ ସହ ବାହାରକୁ ଯାଇଛି। ତାକୁ ଚତୁର୍ଦିଗ ଅନ୍ଧକାରମୟ ଦେଖାଦେଇଛି। ଏହିପରି ଭାବରେ ଉପନ୍ୟାସର ପରିସମାପ୍ତି ଘଟୁଛି। ବଳିଦତ୍ତ ଚରିତ୍ର ମାଧ୍ୟମରେ ଆଧୁନିକ ମଣିଷର କଥା ଔପନ୍ୟାସିକ ଏହି ଉପନ୍ୟାସ ମାଧ୍ୟମରେ ଜଣାଇ ଦେଇଛନ୍ତି। ଧନ୍ୟବାଦ। ଏହିଭଳି ଭାବରେ ନୂତନ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ।